जय जगन्नाथ। आपण मान प्रिय कार्यक्रम शंख क्षेत्र परिक्रमार सुंदर आसर को मो शरणारविंद आपण मान स्वागत करुचे। दर्शक बंधु ओडिशार प्रथम आध्यात्मिक चैनल प्रार्थनार ए प्रयास और ए प्रचेषा केवल गोटे कारण पाई आम आम महाप्रभु को परार्धे वर्षर भल पाइच आम बापा आजा आम चौद पुरुष आम कान आमको शिखेई भल पाइबु तो चकाचक आखि थी गोटे काठर गड़ को भल पाइबु आउ भूली जीवु तो ताकु छाड़ी सारा दुनिया को भूली जीवु। ये जाति निज निश्वास रे प्रश्वास रे विश्वास रे सबुथिरे लेखि देइछि महाप्रभु श्री जगन्नाथ ना महाप्रभु जगन्नाथ ना नहीं ये जाति आनंद रे नाचे ये जाति निज आखि को लोतकाछन्न करे महाप्रभु जगन्नाथ बिना ना अछि ये जातिर स्थिति ना अछि संगति ना अछि ये जाति पई स्वीकृति। तबे जदि महाप्रभु एत अनुराग ताले महाप्रभु पावन शंख क्षेत्र समस्त तीर्थ को समस्त मंदिर को समस्त मठ को आम जाणी जाणी ता शास्त्रीय रहस्य जाणी ता इतिहास जाणी ता पूजार परंपरा रीति नीति प्रथा इत्यादि ये सब को जाणी बेले एबे आसुची आमपाई सेमिति गोटे जगह वर्षक थे जो भूमि अपेक्षा करें आसबे कोटि ओडियार मौड़मणि कोटि कैबल्यनाथ तुटेई दे मंदिर रे सकल आत्मीय सहित संपर्क से छुट्टी आसवे पाखकु अर्थात कर्मवेदी महाप्रभु बाहुड़े जन्मवेदी को मुझे आड़प मंडप एवं जन्मवेदी को धारण करंद्रदम्न पत्नी गुंडीचा नाम नामित पावन पीठ गुंडीचा मंदिर कथा आज गुंडीचा मंदिर को नहीं आलोचना को आगे नाक आम गहन अच्छा गत तीन दशंधि धरी श्री जगन्नाथ कथा को प्रति कोणानुकोण से पहुंचे निज निश्वास आ प्रश्वास रे श्री जगन्नाथ चेतना को जीवन आधार करितिबा प्रचंड बाग्मी श्री जगन्नाथ संस्कृति रे कथाकार श्रीजुक्त रथ शर्मा महोदय पंडित जी एवं आहुरी अछंती विशिष्ट गवेषक साहित्यिक डॉक्टर साहू महोदय प्रथम आसिबी डॉक्टर साहू को निकट को श्री जगन्नाथ संस्कृति रे गुंडीचा मंदिर गुरुत्व कौन नीलाचल निवासाय नित्याय परमात्मने बलभद्र सुभद्राभ्यम जगन्नाथाय ते नमः। श्री गुंडीचा भक्तिमती इंद्रदुम्न राजा भक्तिमान पुरुष जे महाप्रभुंकर भगवानकर आशीर्वादित गुंडीचा मंदिर को आड़प मंडप बोली कहा जाए एवं गुंडीचा मंदिर को मध्य गोलक वैकुंठ बोली मध्य कहा जाए गुंडीचा मंदिर को रासस्थली बोली मध्य कहा जाए आम जदि शंख क्षेत्र रासस्थली रासस्थली बोली कहा जाए बा रासस्थली बोली कहा जाए एवं शंख क्षेत्र समग्र सत्ता को यदि दुई भाग विभक्त करा जाए ताले श्री जगन्नाथ श्रीमंदिर क्षेत्र हूँ ऐश्वर्य क्षेत्र मणिबेद्रिका एवं आड़प मंडप हूँ रासस्थली महाप्रभु नवदिनात्मक यात्रा रे गुंडीचा यात्रा रे गुंडीचा मंदिर को आसला बेले गोटे दिन आसती और गोटे दिन फेरती सात दिन काल से रुहती सप्ताह व्यापी रास क्रीड़ा रे निमज्जित होती जात दुय मध्य सप्ताह मंडप मंडप फिर भी श्रीजुक्त रथ शर्मा निकट को गुंडीचा मंदिर विशेषत्व कौन अलिया शांत पवित्र लीलास्थली हूँ गुंडीचा हर आहा मंदिर नुहे प्रथम आम जाणी जगन्नाथ मंदिर नीति की देखिए गुंडीचा घर गुंडीचा बाड़ी बंगाली लोक मैंने आसले घर को बाड़ी कहते गुंडीचा बाड़ी तार प्राचीन नाम हूँ आड़प मंडप तेज महाप्रभु गंतव्य गुंडीचा घर को नहीं जारी रही आलोचना एवं मन कहबणी आप सभी देखी थे जो मैंने न देखी थे देखी और जो मैंने देखी पुणी थे देखिक नेत्र को पवित्र करतु बुले ने शेष देव भाई Thank you।
ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଯେପରି ପ୍ରତ୍ୟେକ ଭକ୍ତଙ୍କ ପାଖରେ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ, ଠିକ୍ ସେହିପରି ଅନୁରୂପ ଭାବେ ଗୁଣ୍ଡିଚା ମନ୍ଦିର ମଧ୍ୟ ସମସ୍ତଙ୍କ ହୃଦୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ଶ୍ରୀମନ୍ଦିରଠାରୁ 3 କିଲୋମିଟର ଆସିଲା ପରେ ବଡ଼ଦାଣ୍ଡ ଯେଉଁଠି ଶେଷ ହୋଇଛି ସେଇଠି ଗୁଣ୍ଡିଚା ମନ୍ଦିର। ସ୍ଥାନୀୟ ଲୋକ ଏହାକୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ଘର ମଧ୍ୟ କହିଥାନ୍ତି। ଅନେକ ଗବେଷକମାନେ କହିଛନ୍ତି ଇଏ ହେଉଛି ଗୁଣ୍ଡିକା ଶବ୍ଦରୁ ଗୁଣ୍ଡିଚା ଆସିଛି। କେହି କେହି କୁହନ୍ତି ଗୁଣ୍ଡିଚା ରାଣୀଙ୍କ ନାମାନୁସାରେ ଗୁଣ୍ଡିଚା ମନ୍ଦିର ହୋଇଛି। ଆଉ କେହି ଗବେଷକ ମଧ୍ୟ କହିଛନ୍ତି ଯେହେତୁ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଆସନ୍ତି ରଥରେ, ଏଇଠି ଅବସ୍ଥାନ କରନ୍ତି, ତେଣୁ ଏହା ହେଉଛି ଗୁଣ୍ଡିଚା ଯାତ୍ରାରୁ ଗୁଣ୍ଡିଚା ଘର ହୋଇଛି। କିନ୍ତୁ ଆଉ କେହି ଗବେଷକ କୁହନ୍ତି ଗୁଣ୍ଡିକା ଅର୍ଥ ଗୁଣ୍ଡ ଧାତୁରୁ ଆସିଛି, ଗୁଣ୍ଡ ଧାତୁର ଶବ୍ଦ ଅର୍ଥ ଲୁଚାଇବା। ଯେତେବେଳେ ମହାପ୍ରଭୁ ଏହି ମହାବେଦୀରେ ଜନ୍ମଗ୍ରହଣ ବା ଜନ୍ମ ଉତ୍ସବ ପାଳନ କରାଗଲା ସେତେବେଳେ ପାଠ ବସ୍ତ୍ରରେ ଚତୁର୍ଦ୍ଧା ମୂରତିଙ୍କୁ ଲୁକାୟିତ ଅବସ୍ଥାରେ ରଖାଯାଇଥିଲା। ଏ ମହାବେଦୀ ବା ଆଡ଼ପ ମଣ୍ଡପ, ରାସ ମଣ୍ଡପ, ଏଠି ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ କଥା ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଆସନ୍ତି 3 ଦିନ ବ୍ୟାପୀ ଏହିଠାରେ ରାସ କରୁଥିବାରୁ ଏହା ରାସ ମଣ୍ଡପ। କେହି କେହି ଶାସ୍ତ୍ରରେ ବର୍ଣ୍ଣିତ କରିଛନ୍ତି ଇଏ ହେଉଛି ଯଜ୍ଞବେଦୀ। ଅଶ୍ୱମେଧ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ କିଏ ନା ରାଜା ଇନ୍ଦ୍ରଦୁମ୍ନ। ଏହି ମହାବେଦୀ ଉପରେ ସେ ଯଜ୍ଞ କରି ଏବଂ ଚତୁର୍ଦ୍ଧା ମୂରତି ଏହି ମହାବେଦୀରେ ପ୍ରକଟିତ ହୋଇଥିବାରୁ ଏହା ନା ଯଜ୍ଞବେଦୀ ଓ ମହାବେଦୀ। ତେଣୁ ଯାହା ହେଉନା କାହିଁକି ଇଏ ଏକ ପବିତ୍ର ସ୍ଥାନ। ଏହି ଯଜ୍ଞବେଦୀ ଆଡ଼ପ ମଣ୍ଡପକୁ ଯିବାକୁ ହେଲେ 2 ଗୋଟି ଦ୍ୱାର ରହିଛି। ଗୋଟିଏ ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର, 2 ଗୋଟି ସିଂହ ଅବସ୍ଥାନ କରିଛନ୍ତି, ସେହି ବାଟେ ମହାପ୍ରଭୁ ରଥରୁ ଓହ୍ଲେଇ ଆଡ଼ପ ମଣ୍ଡପକୁ ଯାଆନ୍ତି। ସେହି ମୁଖ୍ୟ ଦ୍ୱାରର ଉପରି ଭାଗରେ ରହିଛି ନବଗ୍ରହ, ଯେଉଁଠି ସ୍ଥାନୀୟ ଲୋକମାନେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏ ନବଗ୍ରହଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆଉ ଗୋଟିଏ ଦ୍ୱାର ହେଉଛି ନାକଚଣା ଦ୍ୱାର। ଏହି ନାକଚଣା ଦ୍ୱାର ବିଭିନ୍ନ ମତ ରହିଛି, ଶାସ୍ତ୍ରରେ ବର୍ଣ୍ଣିତ ଅଛି ମହାରାଣୀ ଲକ୍ଷ୍ମୀ ଯେତେବେଳେ ଆସିଛନ୍ତି ହେରା ପଞ୍ଚମୀ ଦିନ ସେତେବେଳେ ପ୍ରତ୍ୟାବର୍ତ୍ତନ ବେଳେ ତାଙ୍କର ଏକ ସୁବର୍ଣ୍ଣ ଅଳଙ୍କାର ନାକଚଣା ଏହି ଦ୍ୱାର ପାଖରେ ଖସି ପଡ଼ୁଥିବାରୁ ଏହାର ନାମ ନାକଚଣା ଦ୍ୱାର ହୋଇଛି। ଆଉ କେହି କୁହନ୍ତି ରାଜା ଇନ୍ଦ୍ରଦୁମ୍ନଙ୍କର ଗୁଣ୍ଡିଚା ରାଣୀ ସମସ୍ତ ଅଳଙ୍କାର ନାକଚଣାର ବିକ୍ରୟ କରି ଏ ଦ୍ୱାର କରିଥିବାରୁ ଏ ଦ୍ୱାର ନାଁ ନାକଚଣା ଦ୍ୱାର। ମନ୍ଦିର ଭିତରେ ପ୍ରବେଶ କଲେ ଅନୁରୂପ ଶ୍ରୀମନ୍ଦିର ଯେପରି ପ୍ରାଚୀର ରହିଛି ସୁଉଚ୍ଚ ପ୍ରାଚୀର, ଏଠି ମଧ୍ୟ ସୁଉଚ୍ଚ ପ୍ରାଚୀର। ଆନନ୍ଦ ବଜାର ରହିଛି, ଚନ୍ଦନ ଘୋରା ଘର ରହିଛି ଏବଂ ରୋଷଘର ରହିଛି, ପାଟ ଅଗଣା ରହିଛି, ସମସ୍ତ ପରିବେଶ ଲାଗିବ ଶ୍ରୀମନ୍ଦିରର ଅନୁରୂପ ଭାବ। ତେଣୁ ଗୁଣ୍ଡିଚା ଘର ସମ୍ପର୍କରେ ବା ଗୁଣ୍ଡିଚା ବାଡ଼ି ସମ୍ପର୍କରେ ଆହୁରି କିଛି ତଥ୍ୟ ଜାଣିବାକୁ ଇଚ୍ଛା ହେଲାଣି। ଚାଲନ୍ତୁ ଯିବା ଷ୍ଟୁଡ଼ିଓକୁ, ଶରଣାରବିନ୍ଦ ଅନ୍ୟ ଗବେଷକମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ ଜାଣିବା। ଦେଖୁଥିଲେ ଗୁଣ୍ଡିଚା ମନ୍ଦିର, ଏହି ହେଉଛି ସେଇ ଗୁଣ୍ଡିଚା ମନ୍ଦିର ଯିଏ ପରାର୍ଥ ବର୍ଷର ଇତିହାସକୁ ନିଜ କାନ୍ଧରେ ବୁହାଇଛି, ଯିଏ ଦେଖିଛି ମହାପ୍ରଭୁଙ୍କ ଜନ୍ମର ସୁନ୍ଦର ଲଗ୍ନକୁ, ଯିଏ ଦେଖିଛି ମହାପ୍ରଭୁଙ୍କ ରସମୟ ରାସ ଲୀଳାକୁ, ଯିଏ 7 ଦିନ କାଳ ମହାପ୍ରଭୁଙ୍କୁ ସାଇତେ ନିଜ ଗର୍ଭରେ, ଯାହା ସମ୍ମୁଖର ବାଲି ଶରଧା ବାଲି, ସେ ଗୁଣ୍ଡିଚା ମନ୍ଦିରକୁ ନେଇ ଆଲୋଚନା ଜାରି ରହିଥିଲା। ଫେରିବି ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ, ସେଇ ଗନ୍ତବ୍ୟ ସ୍ଥଳକୁ ହିଁ, ତାଙ୍କର ଏକମାତ୍ର ଗନ୍ତବ୍ୟ ସ୍ଥଳ ଆଡ଼ପ ମଣ୍ଡପ। ବର୍ଷକରେ 7 ଦିନ ସେଠି ବିରାଜମାନ କରନ୍ତି ଏବଂ ଯାତାୟତର ଦ୍ୱୟରେ ମଧ୍ୟ ସପ୍ତାହେ ମଣ୍ଡପେ ସ୍ଥିତ, ଯିବା ଆସିବା ଗୁଣ୍ଡିଚା ଗୋଟେ ଦିନ, ବାହୁଡ଼ା ଗୋଟେ ଦିନ, ରହିବେ 7 ଦିନ ଏବଂ ପବିତ୍ର ମଣ୍ଡପ। ଏବଂ ସେ ମଣ୍ଡପରେ ଆପଣ ଦେଖିବେ ଗୋଟିଏ 2 ଗୋଟି ଦ୍ୱାର ରହିଛନ୍ତି। ଭଗବାନ ଯେତେବେଳେ ଯାଆନ୍ତି ଆଡ଼ପ ମଣ୍ଡପକୁ ସେତେବେଳେ ଉତ୍ତରାଭିମୁଖୀ ହେଇ ଯାତ୍ରା କରନ୍ତି। ଭଗବାନଙ୍କର ଯାତ୍ରା ଯେପରି ଭଗବାନ ସୂର୍ଯ୍ୟନାରାୟଣଙ୍କର ଯାତ୍ରା ଯେପରି 2 ଗୋଟି ଗତି ଥାଏ, ଗୋଟେ ଉତ୍ତରାୟଣ ଯାତ୍ରା, ଗୋଟିଏ ଦକ୍ଷିଣାୟଣ ଯାତ୍ରା। ଜଗତ ଶବ୍ଦର ଅର୍ଥ ହେଉଛି ଯେ ସବୁବେଳେ ଭ୍ରମଣକାରୀ, ଯେ ସବୁବେଳେ ବୁଲୁଥାନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁ ଉତ୍ତରାୟଣ ଯାତ୍ରାରେ ଯାଆନ୍ତି, ଦକ୍ଷିଣାୟଣ ଯାତ୍ରାରେ ସେ ବାହୁଡ଼ି ଆସନ୍ତି। ଏବଂ ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁ ପ୍ରଥମ ସିଂହଦ୍ୱାର ଦେଇ ଯାତ୍ରା କରିବେ, ଦ୍ୱାର ପଟଳରେ ନବଗ୍ରହ ବିରାଜମାନ କରିଛନ୍ତି, ଭିତରେ ପ୍ରବେଶ କରିବେ ଏବଂ ସେଠାରେ ଯେଉଁ ମଣ୍ଡପ, ଯଜ୍ଞର ମଣ୍ଡପ, ଯେମିତି 16 ଗୋଟି ସ୍ତମ୍ଭ ଉପରେ, 16 ସ୍ତମ୍ଭ ଉପରେ ଯଜ୍ଞମଣ୍ଡପ ନିର୍ମାଣ ହୋଇଥାଏ,
ଦୁଇ ଚାରି ବିଶିଷ୍ଟ ଠିକ୍ ଦେଖିବେ ଜଗନ୍ନାଥ ଆରପ ମଣ୍ଡପକୁ ଆଚ୍ଛାଦନ କରି ଷୋଡ଼ଶ ସ୍ତମ୍ଭ ବିରାଜିତ ଏବଂ ମଣ୍ଡପ ଉପରେ ଦୁଇ ଚାଳି ବିଶିଷ୍ଟ ଦୁଇଟି ଚାଳି ଉପରେ ଦଧିନଉତି ଏବଂ ଦୁଇ ପାର୍ଶ୍ୱରେ ଦୁଇଟି ଉଡନ୍ତା ସିଂହ ବିରାଜମାନ କରିଛୁ। ଏବଂ ଏହି ଆଡ଼ପ ମଣ୍ଡପର ଯଦି ମନ୍ଦିର ହୋଇଥାନ୍ତା ତାର ପାର୍ଶ୍ୱ ଦେବତା ମାନେ ଥାନ୍ତେ, ବରାହ, ନୃସିଂହ, ତ୍ରିବିକ୍ରମ ଏ ସମସ୍ତେ ଥାନ୍ତି। ଇଏ ମଣ୍ଡପ ଯେହେତୁ ଏ ଯଜ୍ଞ ମଣ୍ଡପ ଏହାର ପାର୍ଶ୍ୱ ଦେବତା କେହି ନାହାନ୍ତି। ଏବଂ ଏହି ମଣ୍ଡପରେ ଭଗବାନ ଜଗନ୍ନାଥ ଆଦି ଏବଂ ତାର ଜଗମୋହନରେ ବିରାଜମାନ କରିଛନ୍ତି ଗରୁଡ଼ ପ୍ରତିମା। ଏବଂ ଆଡ଼ପ ମଣ୍ଡପ ଏହା ଏକ ପବିତ୍ର ସ୍ଥଳୀ ଏବଂ ଏହାର ଗୋଟେ ସ୍ୱତନ୍ତ୍ର ରୋଷଘର ରହିଛି, ଯେଉଁ ରୋଷଘରେ ସାତ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଯେତେ ଦିନ ଆଡ଼ପ ମଣ୍ଡପରେ ରହିଥାନ୍ତି ସାତ ଦିନ ପର୍ଯ୍ୟନ୍ତ ସେଇ ଆଡ଼ପ ମଣ୍ଡପରେ ହିଁ ପ୍ରସାଦ ତିଆରି ହୋଇ ପ୍ରଭୁଙ୍କ ପାଖରେ ଅର୍ପିତ ହୋଇ। ନିବେଦନ କରିବୁ ଡକ୍ଟର ସାହୁଙ୍କୁ, ଗୁଣ୍ଡିଚା ବାଡ଼ିର ଅନ୍ୟ କ'ଣ ବିଶେଷତ୍ୱ ରହିଛି, ଗୁଣ୍ଡିଚା ବାଡ଼ି ପଛରେ ଶାସ୍ତ୍ରୀୟ ଇତିବୃତ୍ତି କ'ଣ ଅଛି? ଜଗନ୍ନାଥ ଚରିତାମୃତରେ ଦିବାକର ଦାସ ଲେଖିଛନ୍ତି, ଦିବାକର ଦାସ ଲେଖିଛନ୍ତି ଜଗନ୍ନାଥ ଚରିତାମୃତରେ, ଗୁଣ୍ଡିଚା ନାମ ତ୍ରିଅକ୍ଷର ଯେ ମୁଖେ କଲା କଉଚାର ତା ବଂଶ ଯେତେ ତା ବଂଶେ ଯେତେ ପାପ ଥାଇ ତାହା ସମସ୍ତ କ୍ଷୟ ଯାଇ। ଯଦି ଗୁଣ୍ଡିଚା ବୋଲି ଶବ୍ଦଟିଏ କହି ଦିଆଯାଏ ତାହେଲେ ତା ପରିବାରର ତା ବଂଶରେ ସମସ୍ତ ପାପ କ୍ଷୟ ହୋଇଯାଏ। ଅଶେଷ ଜନଙ୍କର ହିତେ ବିଜୟ ନନ୍ଦୀ ଘୋଷର ଥେ। ଶ୍ରୀ ଜଗନ୍ନାଥଙ୍କର ବଡ଼ କରୁଣା ବଡ଼ ଦୟା ଗୁଣ୍ଡିଚା ମନ୍ଦିର ପ୍ରତି। ବାଟରେ ମାଉସୀ ମାଆକୁ ଭେଟିବେ ଏବଂ ଗୁଣ୍ଡିଚା ମନ୍ଦିରକୁ ଯିବେ। ଗୁଣ୍ଡିଚା ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ବିଚାର ହେଉଛି, ଆମେ କହୁଛେ ଆଡ଼ପ, ଆଡ଼ ଯୁକ୍ତ ପ ସେମାନେ ଆଡ଼ପ, ଆଡ଼ପ ମନ୍ଦିର ଆମେ କହିବା। ଆମେ ଆଡ଼ କହିଲେ ସ୍ୱତନ୍ତ୍ର, ଆଡ଼ କହିଲେ ଆଡ଼ ହେଇଯା, ଆଡ଼ କହିଲେ ସବୁ ସମସ୍ତତାରୁ ଯିଏ ସ୍ୱତନ୍ତ୍ର ସିଏ ହେଉଛି ଆଡ଼। ଆଡ଼ କହିଲେ ଯାହା ସମସ୍ତଙ୍କ ସମାନ ନୁହେଁ, ଯିଏ ତାଠାରୁ କିଛି ଚିନ୍ମୟ। ପ କହିଲେ ପ୍ରକୃତି, ପ୍ରକୃତି କହିଲେ ଆମ ତଥାକଥିତ ପାର୍ଥିବ ପ୍ରକୃତି ନୁହେଁ, ଯାହା ହେଉଛି ଅପ୍ରାକୃତିକ ପ୍ରକୃତି। ସେଇଥିପାଇଁ ସେ ହେଉଛି ରାସମଣ୍ଡପ। ରାସମଣ୍ଡପରେ ଆପଣ ଆମେ ଜାଣିଲେ ତପସ୍ୟା କରୁଥିଲେ ତପିମାନେ, ତପସ୍ୟା କଲେ କପିମାନେ, ତପସ୍ୟା କଲେ ଗୋପୀମାନେ। ଏଠି ଶ୍ରୀକ୍ଷେତ୍ରରେ ଆପଣ ଜାଣନ୍ତି ଯଜ୍ଞବେଦୀ ପରେ ଯଜ୍ଞବେଦୀକୁ ଯେତେବେଳେ ସୁରକ୍ଷା ଦେବା ପାଇଁ ଯେଉଁମାନଙ୍କୁ ରଖିଦେଇଗଲେ, ମାଉସୀ ମାଆକୁ କହିଲେ ଆମେ କ'ଣ ଏମିତି ଜଗିକି ବସିଥିବୁ ପ୍ରଭୁଙ୍କୁ ଦର୍ଶନ କରିବୁ ନାହିଁ? ପ୍ରଭୁ କହିଲେ ନା ନା ମୁଁ ଯିବି, ନା ମୁଁ ଯିବି ନିଶ୍ଚିତ ଭାବରେ ଗୁଣ୍ଡିଚା ମନ୍ଦିରକୁ। ମାଆ ତ କହିଛନ୍ତି ଗୁଣ୍ଡିଚା ମାଆଙ୍କ ପାଖକୁ ମୁଁ ନିଶ୍ଚିତରେ ଯିବି। ଏଠି ସମସ୍ତେ ଦୈତାପତିମାନେ, ଭକ୍ତମାନେ ଏବଂ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆଡ଼ପ ମଣ୍ଡପକୁ ଆସନ୍ତି। ସ୍ୱତନ୍ତ୍ର କ୍ଷେତ୍ର ହେଉଛି ଆଡ଼ପ ମଣ୍ଡପ, ଏଇଟା ହେଉଛି ରହାସ ବେଦୀ। ମହାପୁରୁଷ ଅସ୍ତାନ୍ତ ଗୋଟିଏ ସବୁ ବାକ୍ୟ କହିଛନ୍ତି, ମୁଁ ସେଇଗୁଡ଼ିକ କହିଦେବା ପାଇଁ ଚାହେଁ। ଉଠ ଉଠ ସଖୀ ବହନ ଯିବା, ଉଠ ଉଠ ସଖୀ ବହନ ଯିବା, ନିତ୍ୟ ରାହାସ ଦର୍ଶନ କରିବା, ବିଜେ କରିଛନ୍ତି ଜଗତ ସାଇଁ, ନିତ୍ୟ ରାହାସ ଯେ ରଞ୍ଚିବା ପାଇଁ, ସଖୀ ଗୋ ଚାଲ ବହନ ଯିବା, ସଖୀ ଗୋ ଗୋପୀମାନଙ୍କୁ ଦର୍ଶନ କରିବା, ସଖୀ ଗୋ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ ମହାପୁରୁଷ ଅସ୍ତାନ୍ତ ଲେଖୁଛନ୍ତି ଏଇ ହେଉଛି ରାସ ମଣ୍ଡପ, ଯେଉଁଠି ନୟନେ ନୟନେ ମିଶିକରି ଅଛି ରାଧା କୃଷ୍ଣଙ୍କର। ସେଇଭଳି ଲଳିତ କ୍ଷେତ୍ର, ସେଇଭଳି ଚିନ୍ମୟ କ୍ଷେତ୍ର, ସେଇଭଳି ଶ୍ରେଷ୍ଠ ଆତ୍ମା ଓ ପରମାତ୍ମାର ମିଳନ କ୍ଷେତ୍ର ପ୍ରଭୁଙ୍କର ଜନ୍ମବେଦୀ। ସେ ଜନ୍ମବେଦୀକୁ ଆସନ୍ତି ପ୍ରଭୁ ଲୀଳା କରିବା ପାଇଁ। ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ଏପଟେ ନୀଳାଦ୍ରି କନ୍ଦରରେ ରତ୍ନବେଦୀ ଏବଂ ସେପଟେ ଅନ୍ତର୍ବେଦୀ। ରତ୍ନବେଦୀରୁ ଅନ୍ତର୍ବେଦୀ ଆମେ ଅନେକ ବୈଷ୍ଣବ ଅନେକ ଶାସ୍ତ୍ର ଅନେକ କଥା କହିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ଗୁଣ୍ଡିଚା ଯାତ୍ରା ସର୍ବପ୍ରଧାନ ଏବଂ ସର୍ବପ୍ରାଚୀନ ଯାତ୍ରା। ଆର୍ଯ୍ୟ
ବ୍ରାତ୍ୟ ଦ୍ରାବିଡ଼ ଭାରତୀୟ ସଂସ୍କୃତିକୁ ଯଦି ଆମେ ନଜର ପକାଇବା ଆବାହନ କାଳରୁ ଏ ତିନି ଗୋଟି ଗୋଷ୍ଠୀ ସଦାସର୍ବଦା ସ୍ୱ ମତବାଦକୁ ନେଇ ସଂଘର୍ଷ ଘଟିଛି ଏବଂ ଏହି ତିନି ଗୋଟି ମତବାଦର ଆଚାର୍ଯ୍ୟଗଣମାନେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ଏହି ପବିତ୍ର ରଥଯଜ୍ଞ ଉତ୍ସବ ଏହି ପବିତ୍ର ଅନ୍ତର୍ବେଦୀ ମହୋତ୍ସବ ରଥଯାତ୍ରାକୁ ଅନେକ ନାମରେ ବିବିଧିତ କରାଯାଇଛି ରଥଯଜ୍ଞ ଉତ୍ସବ ଅନ୍ତର୍ବେଦୀ ମହୋତ୍ସବ ଭଗବାନ ଅନ୍ତର୍ବେଦୀକ ଯାତ୍ରା କରନ୍ତି ଯେଉଁ ଯାତ୍ରାରେ ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ ତିନି ଜଣ ଗୋଷ୍ଠୀର ସମନ୍ୱୟ ମିଶ୍ରଣ ପର୍ବ ହେଉଛି ଅନ୍ତର୍ବେଦୀ ମହୋତ୍ସବ ଏବଂ ଏଠି ଗୋଟିଏ ମଣ୍ଡପ ଥିଲା ଏହାକୁ ଆଡ଼ପ ମଣ୍ଡପ ଆଡ଼ଡ଼ପ ସାବରୀ ଭାଷାରେ ଭାରତୀୟ ସଂସ୍କୃତିରେ ଏହାକୁ ଆଡ଼ପ ବୋଲି କୁହାଯାଇଥାଏ ଏବଂ ଏହି ଆଡ଼ପ ମଣ୍ଡପରେ ପ୍ରଥମରେ କାଷ୍ଠରେ ନିର୍ମିତ ହୋଇଥିଲା ପିଣ୍ଡିକା ମଣ୍ଡପ ଭିତରେ ତିନି ଗୋଟି ପିଣ୍ଡିକା ଥାଏ ଆପଣ ମନେ ରଖନ୍ତୁ ମଣ୍ଡପ ଏବଂ ପିଣ୍ଡିକା ଦୁଇଟି ଭିନ୍ନ ଅଟେ ମଣ୍ଡପ ଉପରେ ଆପଣ ସ୍ନାନ ବେଦୀକି ଦେଖିବେ ସ୍ନାନ ବେଦୀ ଉପରେ ତିନିଟା ପିଣ୍ଡିକା ରହିଛି ପିଣ୍ଡିକା ଉପରେ ବସିଲେ ହିଁ ମହାପ୍ରଭୁ ଅନ୍ନଭୋଗ ହେବେ ମହାପ୍ରଭୁ ଖାଇବେ ତେଣୁ ସେ ପିଣ୍ଡିକା ହେଉଛି ଅତ୍ୟନ୍ତ ପୁଣ୍ୟପଦ କ୍ଷେତ୍ର ଯେଉଁ କ୍ଷେତ୍ରରେ ଯେତେବେଳେ ମହାଦାରୁଙ୍କର ଆବିର୍ଭାବ ହେଲା ଏବଂ ସେହି ମହାଦାରୁଙ୍କୁ ସେହି ପବିତ୍ର ଅନ୍ତର୍ବେଦୀରେ ହିଁ ମହାପ୍ରଭୁ ନିର୍ମାଣ କରାଇ ବିଶ୍ୱକର୍ମାଙ୍କ ଦ୍ୱାରା ଏଇଠାରେ ହିଁ ପ୍ରତିଷ୍ଠା କରିଥିଲେ କାହିଁ ଆଠ ଦିନ ରହିବେନି ଦଶ ଦିନ ରହିବେନି କ'ଣ ଅସୁବିଧା ହେଇଥିଲା କି ଏତେ ବଡ଼ ରଥଯାତ୍ରା ହେଉଛି ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ତିନିଟା ରଥରେ ଖର୍ଚ୍ଚ ହେଉଛି ହଁ ଲକ୍ଷ ଲକ୍ଷ ଲୋକ ଏଠି ଲାଗୁଛନ୍ତି ସେ କାର୍ଯ୍ୟ କରିବା ପାଇଁ କୁଆଡ଼େ ଯିବେ କ'ଣ କରିବେ ସେଇଥିପାଇଁ ମହାଲକ୍ଷ୍ମୀ ଯେତେବେଳେ କଳି ହୁଏ ଆପଣ ଜାଣିଛନ୍ତି ସେତେବେଳେ ଲକ୍ଷ୍ମୀ ମହାସାନ୍ତାଣୀ ଗୋଟେ ନିର୍ଦ୍ଦେଶ ଗୋଟେ କଣ୍ଡିସନ କର ମହାପ୍ରଭୁ ଗୋଟେ ସେଠି ଚୁକ୍ତି କରନ୍ତି କହିଲେ ଦେଖ ଇନ୍ଦିରେ ତମେ ଯେମିତି ଶ୍ରିୟା ଚଣ୍ଡାଳୁଣୀ ଘରେ ବିବିଧ ଘରେ ତମେ ଯାଉଛ ତମେ କାହା ଘରକୁ ପ୍ରବେଶ କରୁଛ ମୁଁ ତମକୁ କେବେ ବିରୋଧ କରେନି କିନ୍ତୁ ମୁଁ ବର୍ଷକରେ ସାତ ଦିନ ମୋର ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଯିବି ସେଥିରେ ତମେ ବାଧା ସୃଷ୍ଟି କରିପାରିବ ନାହିଁ ଏବଂ ତମେ ଯଦି ସେଥିରେ ବାଧା ସୃଷ୍ଟି କରିବ ତେବେ ମୁଁ ଅନ୍ତର୍ବେଦୀରେ ହିଁ ରହିବି ରତ୍ନବେଦୀକି ଆସିବି ନାହିଁ ସଂସ୍କୃତ ଭାଷାରେ ଯେଉଁ ବଚନିକା ଦେବଦାସୀ ଏବଂ ଦୈତାପତିଙ୍କ ଭିତରେ ହୁଏ ତା ବଡ଼ ଏହା କଳି ନୁହେଁ ଏହା ଗୋଟେ ପ୍ରେମ ପ୍ରେମାସ୍ପଦ ଭାବର ଏକ ବିଚାରଧାରା ଏବଂ ମହାରାଜ ଇନ୍ଦ୍ରଦମ୍ନ ଏହି ସ୍ଥାନରେ ହିଁ ଜଗନ୍ନାଥ ମହାପ୍ରଭୁଙ୍କର ଦାରବି ତନୁ ଏବଂ ଯଜ୍ଞଙ୍କର ସେଠି ମହାଯଜ୍ଞ କରିଥିଲେ ଯେଉଁ ଯଜ୍ଞରେ ଯଜ୍ଞ ଚତୁର୍ଯଜ୍ଞ ନାରାୟଣ ରୂପରେ ଭଗବାନ ଆବିର୍ଭାବ ହୋଇଥିଲେ ଏବଂ ଚତୁର୍ଦ୍ଧାମୂରତିଙ୍କର ଦର୍ଶନ କରିଥିଲେ ଯଜ୍ଞଙ୍କର ଅଗ୍ନିଙ୍କର ସାତ ଗୋଟି ଜିହ୍ୱା ଆଠଟି ଜିହ୍ୱା ନୁହେଁ ତେଣୁ ସପ୍ତ ଜିହ୍ୱାରଙ୍କର ଏଇଠି ଆହୁତି ପ୍ରଦାନ କରାଯାଏ ସାତ ଦିନ ବଳି ଦିଆଯାଏ ଏବଂ ଯେଉଁ ବଳି ଆପଣ ବଳି ଭାବୁଥିବେ ଛେଳିକି ମେଣ୍ଢାକି କ'ଣ ନା ଅନ୍ନ ବଳି ପ୍ରଦାନ କରାଯାଇଥାଏ ଏବଂ ଇଏ ସପ୍ତାଙ୍ଗ ଅଗ୍ନିଙ୍କର ଯେମିତି ସପ୍ତ ଜିହ୍ୱା ସପ୍ତ ଜିହ୍ୱାଗ୍ର ଜାଳ ଦୀପ୍ତମ ବାଳାର କୋକୋଟି ପ୍ରଭବନଳ ଶିଖମ ସପ୍ତ ଜିହ୍ୱାଗ୍ର ଜ୍ୱାଳ ମଧ୍ୟେ ଶୁଭ୍ରମ ପ୍ରଶାନ୍ତମ ଫଣିମୁକୁଟମଣି ଶୋଭିତମ କାବପାଳ ତନ ମଧ୍ୟେ ଶଙ୍ଖ ଚକ୍ରମ ନଳିନବରଗଦାମ ଧାରିଣମ ଲକ୍ଷ୍ମୀନାଥମ ଭଦ୍ରା ମାଲିଙ୍ଗ ଭକ୍ଷ ପଶ୍ୟ ନୃପତମମ ସଚ୍ଚିଦାନନ୍ଦ ରୂପମ ବ୍ରହ୍ମା ନାରଦ ଇନ୍ଦ୍ରଦମ୍ନ ରାଜା ଗୁଣ୍ଡିଚାରାଣୀ ଏହି ସମସ୍ତେ ଏହି ସ୍ଥାନରେ ହିଁ ଏ ଆଡ଼ପ ମଣ୍ଡପରେ ଅନ୍ତର୍ବେଦୀରେ ହିଁ ମହାପ୍ରଭୁଙ୍କୁ ଦର୍ଶନ ଦେଇଥିଲେ ଏବଂ ଏହି ବେଦୀ ଅତ୍ୟନ୍ତ ପ୍ରାଚୀନ ଅତ୍ୟନ୍ତ ପୁରାତନ ଏବଂ ଜଗନ୍ନାଥଙ୍କର ଅତ୍ୟନ୍ତ ଲୋଭନୀୟ ସ୍ଥାନ ଅଟେ ଏବଂ ଏହି ସ୍ଥାନକୁ ଆସିଲେ ଏତେ ଖୁସି ହୁଅନ୍ତି ମହାପ୍ରଭୁ କିଛି ଜାଣିପାରନ୍ତି ନାହିଁ କହନ୍ତି ଏବଂ ଏଠାରେ ମହାଲକ୍ଷ୍ମୀ ଗୁଣ୍ଡିଚା ରାଣୀଙ୍କର ଯେଉଁ ଗୁଣ୍ଡିଚା ଶବ୍ଦ ପ୍ରୟୋଗ ହେଉଛି ଗବେଷକମାନେ ପଣ୍ଡିତମାନେ ଟିକେ ତା ଭିତରେ ପ୍ରବେଶ କରିବାର ଆବଶ୍ୟକତା ରହିଛି ଏଠି ଗୁଣ୍ଡିଚା ମହାଲକ୍ଷ୍ମୀ ଗୁଣ୍ଡିଚା ରାଣୀଙ୍କର ପ୍ରତିନିଧିତ୍ୱ ରୂପରେ ମହାଲକ୍ଷ୍ମୀ ଆସୁଛନ୍ତି ଏବଂ ରଥଯାତ୍ରାର ପଞ୍ଚମ ଦିନ
ଆସି ସିଏ କ'ଣ କରନ୍ତି? କଳି କରନ୍ତି, ମଣ୍ଡଗୋଳ କରନ୍ତି, ରଥ ଭାଙ୍ଗିକିରି ଫୋପାଡ଼ି ଦିଅନ୍ତି? ନା, ସେଦିନ ସିଏ ଆସି ମହାପ୍ରଭୁଙ୍କୁ ନିବେଦନ କରନ୍ତି। ସେଦିନ ମହାଲକ୍ଷ୍ମୀ ନିବେଦନ କରନ୍ତି ମହାପ୍ରଭୁଙ୍କୁ ଏଇ ପବିତ୍ର ବେଦୀରେ। ଯେଉଁଦିନ ହିଁ ମହାରାଜ ଇନ୍ଦ୍ରଦମ୍ନ ପ୍ରତିଷ୍ଠା କରିଥିଲେ, ପ୍ରତିଷ୍ଠାର ପଞ୍ଚମ ଦିନ ହିଁ ମା ଭଗବତୀ ଆସି କୁଳବଧୁ ଆସି ନିମନ୍ତ୍ରଣ କରି ଆଗଞ୍ଚନ୍ତୁ ମହାଭାଗା, ଏ ମନ୍ତ୍ର ପ୍ରୟୋଗ ହୁଏ, ଆଗଞ୍ଚନ୍ତୁ ମହାଭାଗା ଚତୁର୍ବିହ ସ୍ୱରୂପିଣଃ। ତୁମେ ଚତୁର୍ବିହ ରୂପରେ ପ୍ରକଟ ହେଇଛ, ରାମ ଭଦ୍ରା ସହମ ସର୍ବାନ୍ ଅନ୍ତର୍ବେଦୀନ୍ ପ୍ରତି ପ୍ରଭୁ। ଆପଣ ଭଦ୍ରା, ଆପଣ ବଳଭଦ୍ର ସୁଭଦ୍ରାଙ୍କର ସହିତ ଆପଣ ଅନ୍ତର୍ବେଦୀକୁ ତ୍ୟାଗ କରି ଆପଣ ନୀଳାଦ୍ରି କନ୍ଦରକୁ ଆସନ୍ତୁ। ଏହା ଥିଲା ହେରା ପଞ୍ଚମୀର ରଥଯାତ୍ରାର ପଞ୍ଚମୀ ଦିନର ଏହି ବାର୍ତ୍ତା। ଏହି ନିମନ୍ତ୍ରଣ ଯେତେବେଳେ ମା କରନ୍ତି, ସେତିକି ବେଳେ ହିଁ ଅଧର ଚୁମ୍ବିତ ଆଜ୍ଞାବାଳ ପତି ମହାପାତ୍ର ଆଣି ମାଙ୍କୁ ପ୍ରଦାନ କରନ୍ତି, ମା ବାହୁଡ଼ି ଆସନ୍ତି। ତେବେ ଗୁଣ୍ଡିଚା ମନ୍ଦିରରେ ଏମିତି ଅନେକ ଲୀଳା। ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କ ଜନ୍ମବେଦୀ, ମହାପ୍ରଭୁଙ୍କ ରସର ରାସର ଦିବ୍ୟ ଅଲୌକିକ ଲୀଳାର ସବୁଠୁ ସୁନ୍ଦର ସାକ୍ଷୀ ଗୁଣ୍ଡିଚା ବାଡ଼ି। ଗୁଣ୍ଡିଚା ବାଡ଼ିକି ନେଇ ସରିନାହିଁ, ଆଲୋଚନା ଜାରି ରହିବ, ଆଗାମୀ ଅଧ୍ୟାୟରେ ମଧ୍ୟ ଆଲୋଚନା। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସଂଖ୍ୟାକ୍ଷେତ୍ର ପରିକ୍ରମାର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।